ଚିକେନ୍ ଭାତ ସାଲାଡ୍ ଆଜ୍ଞା ଆମର ସାଧା ବାବୁ ଚଣା ମସଲାକୁ ଭାତ ଏଇଠି କ'ଣ ଗୋଟେ ଦଳାଦଳି ହେଇଛି ଏଠି ଏମିତି ଆଉ ଯିବା ଖାଇବା ଦେଖିପାରୁଥିବେ ଭାଇମାନେ ଆମର ଚିକେନ୍ କଷା ଚାଲିଛି ମାନେ ଗୋଟେ ଘରଠୁ ଟିକେ ଦୂର ବନ୍ଧ ଏ ଜଙ୍ଗଲ ପାଖ ବିଲରେ ଇଏ ହଉଛି ଜଙ୍ଗଲ ଭିତର ଦୃଶ୍ୟ ଏକରେ ଭାତ ବୋଇଛି ଜଙ୍ଗଲ ମଝି ଘନ ଜଙ୍ଗଲ ମଝିରେ ଆମେ ଭୋଜି କରୁଛୁ ଦେଖ ଡର ଲାଗୁଥାଉ ଭୋଜି କରୁଥାଉ ଗୋଟେ ଏଞ୍ଜୟ ଆଉ ହାତୀ ବି ସମୟ କହୁଛନ୍ତି ଆଜି ବାହାରିଥିଲା କ'ଣ ହେଇ ପୋଖରୀ ତଳ ବଡ଼ ଭାଇଙ୍କୁ ନମସ୍କାର ସାନ ମାନଙ୍କୁ ହାଏ ମୁଁ ତମ ରାଜେଶ ଭାଇ ନିଆସି ବିଷୟ ଗୋଟେ ନୂଆ ଭିଡ଼ିଓ ଭାଇ ଭାଇ ଦେଖିପାରୁଥିବେ ରାତି କେଉଁଠି ଭିଡ଼ିଓ ଷ୍ଟାର୍ଟ କରୁଛି ରାଜେଶ ଭାଇ ଆଜି ଆମେ ଗୋଟେ ଛୋଟ ଭୋଜି କରୁଛୁ ଇଏ ହେଉଛି ଡାଙ୍ଗୁଆ ଆଉ ଭାଇ ଆମର ସଉଦା କିଣୁଥିଲେ ସଉଦା କଣ କିଣୁ ଦେଖୁ କୁଆଡେ ଯାଇଛି ଖୋଲା ଖୋଲି ପରି ସଉଦା ଏତେ ଅଳ୍ପ ପକେଇ ଦେଇକି କୁଆଡେ ଘର ଭିତରେ କଣ କରୁଛି କି ଜାଣି ଭଗବାନ ଜାଣେ ହଉ ଆସିଲେ ସଉଦା ନେଇକି ଯିବୁ ଗୋଟେ ଭଲ ସୁନ୍ଦର ଜାଗା ମାନେ ଗୋଟେ ଅଲଗା ଲୋକେସନ ବାଛିଛୁ ଯେମିତି ଗୋଟେ ମଜା ଆସିବ ଗୋଟେ ୟୁନିକ୍ ଜାଗା ମାନେ ଘରଠୁ ଦୂର ବିଲରେ ଗୋଟେ ଛୋଟ କୁରିଆଟେ ଅଛି ସେଇଠି ଭୋଜି କରିବୁ ଭାଇମାନେ ଲାଷ୍ଟ ଜାଗା ଦେଖନ୍ତୁ ଫୁଲ୍ ବବାଲ ହବ ମାନେ ଗୋଟେ ଅଲଗା ୟୁନିକ୍ ଜାଗାରେ ଭାଇ ଲକ୍ଷେ ତପସ୍ୟା ପରେ ଦହି ଭାଇଙ୍କ ଦର୍ଶନ ମିଳିଲା ଯାହାକି ଆମେ ସଉଦା ନେଇକି ଚିକେନ୍ କରିବୁ ବନ୍ଧୁଗଣ ଦେଖିପାରୁଥିବେ ଏ ଛିଡ଼ା ହେଇଛି ମୁଁ ଯମୁନା ବନ୍ଧ ଉପରେ ମାନେ ଆମର ତିଗିରିଆ ସୁଦର୍ଶନପୁର ଯମୁନା ବନ୍ଧ ଆଉ ଭଲ ଲୋକେସନ୍ ହେଇଛି ଆମେ ଛିଡ଼ା ହେଇଛୁ କିଛି ପିଲା ଯାଇଛନ୍ତି କ'ଣ ଖଲି ଫଲି ଆଣିନାହାନ୍ତି ତ ବୁଲିବେ ୟା ତ ଏଇ ଯମୁନା ବନ୍ଧ ଉପରେ କରିବୁ ନହେଲେ ସାଇଡ଼୍ରେ ଆଙ୍କର ଗାଣ୍ଡୁଆ ଘର ମାନେ ତାଙ୍କର ଗୋଟେ ଛୋଟ କ'ଣ କିରେ ଅଛି ଏଇଟା କୁରିଆ ଯେଉଁ ବିଲର କୁରିଆ କୁରିଆରେ କରିବୁ ଅତି ସୁନ୍ଦର ଜାଗା ମାନେ ଆକ୍ଚୁଆଲି ଦେଖ ଭୋଜି କରିବ ତମେ ସ୍କୁଲ ୟା ଘର ପାଖାପାଖି କରୁଛ ଗୋଟେ ଖୁସି ମାନେ ଗୋଟେ ଘରଠୁ ଟିକେ ଦୂର ବନ୍ଧ ଏ ଜଙ୍ଗଲ ପାଖ ବିଲରେ ଏଇଟା ଗୋଟେ ଆଡ଼ଭେଞ୍ଚର ଏ ଏରିଆଟା ହାତୀମୟ ଏରିଆ ଆନ୍ଧ୍ରାରେ ଭୋଜି କରିବ ଅନ୍ଧାରରେ ଭୋଜି ଅନ୍ଧାର ଆନ୍ଧ୍ର ନୁହେଁ ଅନ୍ଧାର ଦେଖିକି ଚଲେଇବୁରେ ଭାଇ ଭାବିଦେଲୁ ଗୋଟେ ଅଲଗା ଜାଗାରେ କରିବୁ ଏ ତ ବେଶୀ ଅଲଗା ହେଇଗଲା ରେ ଏ କୁଆଡେ କୁଆଡେ ନେଇକି ଆଇଲେଣି କି ଜାଣି ଇଏ ହଉଛି ଜଙ୍ଗଲ ଭିତର ଦୃଶ୍ୟ ଛୋଟ ୱାଟର କ୍ରସିଂ ଆସିଲା ମଝିରେ ନାଇଁ ୱାଟର କ୍ରସିଂ ଇଏ ହଉଛି ଦେଖିଲେ ଘୋର ଜଙ୍ଗଲ ଅନ୍ଧାର ବାବାରେ ହୁରି ବାବା କରେଣ୍ଟ ଦିଆହେଇଛି ସୋଲାର କରେଣ୍ଟ ନା ଏଟା ସୋଲାର କରେଣ୍ଟ ଦିଆହେଇଛି ମାନେ ପୁରା ଜଙ୍ଗଲ ପାହାଡ଼ ମଝି ଭିତରେ ଆମେ ଗୋଟେ ପୋଖରୀ ଅଛି ଗାଣ୍ଡୁଆ ଘର ତାଙ୍କ ବିଲ ଚାରିକର ତା ଭିତରେ ଅଛୁ ଆମେ ମାନେ ସେଫ୍ ଜାଗାରେ ଏଥିରେ ହାତୀ ଫାତି କିଛି ଭୟ ନାହିଁ ଚାରିକର ଦେଖୁଥିବେ ତାରର କରେଣ୍ଟ ସୋଲାର ମାନେ ତାର କରେଣ୍ଟ ନୁହଁ ସୋଲାର କରେଣ୍ଟ ଯେଉଁ ମାରିଲେ ଝାଙ୍କିରି ଫିଙ୍ଗିହେଇକି ପଡ଼ିବ ବନ୍ଧୁଗଣ ଫାଇନାଲି ପହଞ୍ଚିଗଲୁ ଆମ ଜାଗାରେ ଯେଉଁଠିକି ଯେଉଁଠି ଭୋଜି କରିବୁ ଗାଣ୍ଡୁଆ ଘର ଚାରିଆଡ଼େ କୋବି ବିଲ କୋବିମୟ ଆଉ ମଝିରେ ଗୋଟେ ଛୋଟ କୁରିଆଟେ ଆମେ ପୁରା ସେଫ୍ରେ ଅଛୁ ଚାରିକର ହାତୀ ଜଙ୍ଗଲ ମାନେ ଘୋର ଜଙ୍ଗଲ ଭିତରକୁ ଆସିଛୁ ଆମେ ଆଉ ତାଙ୍କ ବିଲ ଭିତରକୁ ହାତୀ ଛାଣି ହେଇକି ଚାରିକର ବର୍ତ୍ତମାନ ବି ଅଛନ୍ତି ଆଉ ସୋଲାର କରେଣ୍ଟ ଚାରିଆଡ଼େ ଦିଆହେଇଛି ସେଫ୍ ଅଛୁ ଏଠି କୁରିଆ ବି ଅଛି ଶୁଆଶୁଇ କରିବାକୁ ତାଙ୍କ ଗଦି ଫଦି ଯେଉଁ ଗନ୍ଥା ଫନ୍ଥା ସବୁ ଥୁଆହେଇଛି ମସଲା ଏଇଭଳିଆ ଆଣିକି ଆମର ଡାଙ୍ଗୁଆ ସବୁ ବାଛୁଛି ଆଉ ଦେଖୁଥିବ ଇଏ କୋବି ବିଲ ଚାରିଆଡ଼େ କୋବି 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 ଦେଖାଉଛି ଆପଣଙ୍କୁ ଏଭଳିଆ କଲର୍ କୋବି ଏଇଠି ଛୋଟ ଛୋଟ କୋବି ହେଲାଣି ଗୋଟେ ଘନ ଜଙ୍ଗଲ ମଝି ଦାତା ମାନେ ମଣିଷର କିଛି ଆତା ପତା ନାହିଁ ସେଠି ଭୋଜି କରୁଛୁ ଗୋଟେ ଖୁସି ଲାଗୁଛି
ହେଲେ ଡର ବି ଲାଗୁଛି ମଧ୍ୟ, କାହିଁକି ନା ଇଏ ତ ଏଠି ଶୋଉଛନ୍ତି, ଚାରିକର କରେଣ୍ଟ ଦିଆଯାଇଛି ଭାଇ, ନୂଆ ଲୋକକୁ ତ ଡର ଲାଗିବ, ହେଇଟା ବି ଗୋଟେ ମସ୍ତି, ମାନେ ଦେଖ ଡର ଲାଗୁଥାଉ, ଭୋଜି କରୁଥାଉ, ଗୋଟେ ଏନ୍ଜୟ। ଆଉ ହାତୀ ବି ସମୟ ତ କହୁଛନ୍ତି ଆଜି ବାହାରିଥିଲା କ'ଣ ଏଇ ପୋଖରୀ ତଳ ଆଡ଼େ। ଆଉ କେମିତି ଜାଗାଟି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲା ଯିବା, କଟାକଟି କରିବା, ବେସର ବଟାକଟି କରିବା, ବେସର ତ ନୁହଁ ମସଲାରେ ହବ ଚିକେନ। ଭାଇରେ ଦେଖିପାରୁଥିବେ ପିଆଜ ଏତେ ସବୁ କାଟି ସାରିଲିଣି, ଆଉ ସେ କରେ ସେ ଇଆଡ଼ୁ ଆସୁନି ସାଉଣ୍ଡ ଆସିବ, ଇଏ ପିଆଜ କାଟି ସାରିଲିଣି, ପିଆଜ କାଟୁଛି ମେତେ, ମାନେ ଗୋଟେ ସବୁଠୁ ଯେଉଁ କାନ୍ଦୁଆ ଜିନିଷଟା ନୁହଁ ଯେଉଁଥିରେ ଆଖିରୁ ଲୁହ ବାହାରିବ ଏଇ ଜିନିଷ ଧରେଇଛନ୍ତି। ଆଉ ହେକରେ ଚୁଲି ଲାଗୁଛି, ଚୁଲିଟା ଦେଖେଇଦେବୁ, ପିଆଜ କାଟିଲା ପରେ ଅଦା ରସୁଣ ଛେଚା ହବ, ଗୋଟେ ଭଲ କି କୁଟା ହବ, ତାପରେ ବଢିଆ କରିକି ଗୋଟେ ଭୋଜି ହବ, ମଜା ମାନେ ଘନ ଜଙ୍ଗଲ ମଝିରେ ଚାରିକଡ। କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେ, କ୍ୟାମେରାମ୍ୟାନ୍ ଏ କ୍ୟାମେରାମ୍ୟାନ୍ ଡାଙ୍ଗୁଆ, ଏ ଫିଟ୍ ନୁହଁ, ହଲର ହଲର କରୁଛି, ନକର ନକର କରୁଛି, ଆଉ ଯାହା ବି ଯେମିତି ଭୁଲ ଭାଲ କରୁଛି ଟିକେ ଆଡ଼ଜଷ୍ଟ କରିବ, କାହିଁକି ନା ଇଏ ନୂଆ ନୂଆ ଛୁଆ ନା, ଖାଲି କହୁଛି ମୁଁ ବାହା ହେବି ଆଉ କିଛି ନାହିଁ। ଇଆଡ଼େ ଆଣିବେ ପାଖକୁ ଆଣିଲେ ସିନା କଥା, ଦେଖେ ବୁଲେଇଲା ଫୋନ୍ ଫେର ସିଧା ରଖୁନୁ ଗୋଟେ ଜାଗାରେ, ହଁ ଏମିତି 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 ନକର ନକର କ'ଣ କରୁଛୁ, ଖାଲି କହୁଛି ମୁଁ ବାହା ହେବି ହେନି, ହଁ ବାହାଘର ଦେଖିବ, ଦେ ଦେ କାଟିନି, ବାହା କଥା କହିଲା ମାନେ ତା ମୁହଁରେ ହସ, ଏ ଫୋନ୍ ଲାଗିଲା ସାଙ୍ଗେ ସାଙ୍ଗେ ଦେଖିବେ। ମାନେ 90 ପିଣ୍ଟ କ'ଣ କିରେ 90 ମାନେ 90 ml ଆଉ ପିଣ୍ଟ ଗାଣ୍ଡୁଆ ମୋର ଦେଖାନି ମଦର ଗାଣ୍ଡୁଆ, ଏ ଯୋଉ ଢାଞ୍ଚୁଆ କ'ଣ ତ ନାଁ ରେ ଡାଙ୍ଗୁଆ, ଆରେ ଇଆଡ଼େ ହୁଣ୍ଡୁ ଦେଖିପାରୁଥିବେ ଭାଇମାନେ ଆମର ଚିକେନ କଷା ଚାଲିଛି, ସେକରେ ଭାତ ବୋଇଛି, ଇଏ ଡାଙ୍ଗୁଆ ତ କୋଉ କାମରେ ନୁହଁ, ସେଟା ପୁରା କୋଡ଼ିଆଟା, ଆରେ କେଡ଼ିଟା ନ କରିଛି ଦେଖେ, ସୋଦା ସୋଦି କଣ ରେକର୍ଡିଂ ଚାଲିଛି ଭାଇରେ, ଚିକେନ କଷା ଚାଲିଛି, ଆରେ ଇଏ ଏ ଡାଙ୍ଗୁଆ, ଆରେ ଆରେ ଭାତ ତ ଦେଖୁନୁ, ଏଇଟା ନିଆଁ ଲିଭିଗଲାଣି, ଆଉ ଚିକେନ ଆମର କଷା ଚାଲିଛି ଟିକେ ପାରୁଥିବେ, ବିହାରୀ ଷ୍ଟାଇଲରେ କରିଛି, ମାନେ ଫାଇନାଲି ହେଇ ଆସିଲାଣି, ଲାଷ୍ଟ ଟିକେ ପାଣି ଦିଆ ହବ, ଫୁଟିଲେ ଫେର ହବ। ଆଉ ଯାଇଛନ୍ତି ଆମର କ'ଣ ଜଣେ ଆମ ତାଙ୍କ ଭିତରୁ ଖାଉନି ଚିକେନ, ତାପରେ ସାଧା ଆଣିବାକୁ ଯାଇଛନ୍ତି, କ'ଣ ଆଣିବାକୁ ଯାଇଛନ୍ତି କିରେ ମିକ୍ସ ଭେଜ ଆଣିବାକୁ ଯାଇଛନ୍ତି, ଆଉ ଭାତ ତ ଅଛି ଆଉ କ'ଣ। ଆଉ ଏଥିରେ ଆମର ଚିକେନରେ ଫାଇନାଲି ପାଣି ଦେଇଦେଲୁ, ଦେଖିପାରୁଥିବେ ଇଏ ଫୁଟିଲା ପରେ ବିଲକୁଲ ରେଡ଼ି ହେଇଯିବ, ଆଉ 10 ମିନିଟ୍ରେ ଚିକେନ ଆମର ରେଡ଼ି, ଟିକେ ଜାଳିଦେବା ଘୁ ଘୁ କରିକି, ଭାଇ ଦେଖିପାରୁଥିବେ ଭାତ ରେଡ଼ି ହେଇଗଲା, ଆଉ ସେକରେ ଚିକେନ ବି ହବା ଉପରେ ଫାଇନାଲି ସାଙ୍ଗମାନେ ଭୋଜି ହେଇଗଲା ରେଡ଼ି, କେତେଟା ବାଜିଲା ରେ ଟାଇମ, କେତେଟା ହେଲା 10:30 ହେଇଗଲା, ଆଉ ଭୋଜି ଆମର ରେଡ଼ି ହେଲା, ବଡ଼ା ବଢି କରିସାରିଲୁଣୁ, ବର୍ତ୍ତମାନ ଖାଇବୁ, ଦେଖିପାରୁଥିବେ ଏ କିଛି ଏଇଭଳିଆ ଚିକେନ ଭାତ ସାଲାଡ୍, ଆଜ୍ଞା ଆମର ସାଧା ବାବୁ ଚଣା ମସଲାକୁ ଭାତ, ଏଇଠି କ'ଣ ଗୋଟେ ଦଳା ଦଳି ହେଇଛି ଏଠି ଏମିତି, ଆଉ ଯିବା ଖାଇବା ଟେଷ୍ଟ ରେଡ଼ି, ଅଧିକା କେମିତି ଟେଷ୍ଟ ଲାଗୁଛି, ଜଙ୍ଗଲ ବନ୍ଦ କରିକି ଟିକେ ସାଉଣ୍ଡଟା, କପି ରେଡ଼ି ଆସିବ। ଭାଇମାନେ ମୁଁ ଜାଣିଛି ଜଙ୍ଗଲରେ ଯାହା ବି ରୋଷେଇ କର ଭଲ ଲାଗିବ, ଆଶା କରୁଛି ଖାଇଲେ ଭଲ, ଦେଖିବା ଟିକେ ଟେଷ୍ଟ କରିବା, ଆଳୁ ଭର୍ତ୍ତା
ମୁଁ କଣ କହିବି, ମୁଁ ତ ରୋଷେଇ କରୁଛି, ସେମାନେ କହିବେ। ଓକେ କେମିତି ଲାଗିଲା? ତୁ ଡାଙ୍ଗୁଆ କହ, ଡାଙ୍ଗୁଆ ନ ଖାଇକି ହଁ ଭାଇ, ଆଶା କରୁଛୁ ଜଙ୍ଗଲ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜଙ୍ଗଲ ଭୋଜିଟି ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରିବେ। ସାନ ଭାଇଟା ଗୋଟେ ସପୋର୍ଟ କରିବେ। ଥ୍ୟାଙ୍କ ୟୁ ସୋ ମଚ୍ ଦୋସ୍ତ, ଲଭ୍ ୟୁ ଅଲ୍।